ସ୍ମାଇଲ୍ ବେଟା, ଆଜ୍ଞା, ମୋ ଲେଖା ସରି ଯାଇଛି, ଆସିଲୁ ମା ଟିକେ କରିଦେବୁ, କିଛି ୱାର୍ଡ଼ ଦେଇଛି। ହଁ ସତରେ? ୟେସ୍ ସତରେ। ଦେଖିବା କିଛି ୱାର୍ଡ଼ ସର୍ଚ୍ଚ କରିବୁ, ଗୋଟି ଗୋଟି ରାଉଣ୍ଡ କରିବୁ। ଆରେ ତଳକୁ ରାଉଣ୍ଡଟା କରୁନୁ, କ'ଣ ହେଲା? POSTER କ'ଣ ହବ? ପୋଷ୍ଟ। ଠିକ୍ ଅଛି। ତାପରେ ପୋଷ୍ଟର କେଉଁଠି ଲେଖା ଅଛି ଟା କାଟିଦିଅ। ଭେରି ଗୁଡ଼। ତାପରେ କ'ଣ ପାଉଛ? ମଝିରେ ନିଅ, ମଝିରେ। ହଁ ପୁରା ସାଇଡ଼କୁ ତ ଜଣା ପଡ଼ୁନି, ମଝିରେ। ହଁ ହଁ RULL RULL ER କ'ଣ ହେଇଗଲା ସେଟା? କ'ଣ ହେଲା ୱାର୍ଡ଼ଟା? କ'ଣ ହେଲା? RULLER ରୁଲର। ରୁଲର RULLER ରୁଲର। ତାପରେ ଆହୁରି ସର୍ଚ୍ଚ କର, ଆହୁରି ଖୋଜ। ORANGE କ'ଣ ହେଲା? ORANGE କ'ଣ କ'ଣ ହେଲା ୱାର୍ଡ଼ଟା କହିଦ। ଅରେଞ୍ଜ। ଅରେଞ୍ଜ ଗଲା, କଟିଗଲା। ତାପରେ ଆଉ କ'ଣ ରହିଲା? କ'ଣ? ଇଞ୍ଜିନ। ENGINE ହଁ ସେଟା କ'ଣ? ଇଞ୍ଜିନ। ହଁ ENGINE ଆଉଥରେ କୁହ। ENGINE ଇଞ୍ଜିନ। ତାପରେ ଆଉ କ'ଣ ରହିଲା? ତାପରେ ବଲ୍ BULL ବଲ୍ ବୁଲ୍ ବୁଲ୍ BULL ବୁଲ୍ BULL ବୁଲ୍। ତାପରେ ତାପରେ କହ, ଆଉ ଥରେ କହ, ସେଟା ଆଉ ଥରେ କହ, ଆଉ ଥରେ କହ। ଲିଟର ଗୁଡ଼ା ପଢେ, ଯେଉଁଟା ଦେଖିଲୁ ଏନେ। ହଁ ଇକ୍ୱାଲ ପଢ଼ିଲି ପରା। ତାପରେ ତାପରେ ମୁଁ ଏମିତି କଲେ ଭଲସେ ଦେଖାଯାଉଥିଲା ମୁଁ ହେଲେ। ତାପରେ ଆଉ କ'ଣ ଅଛି? କେଉଁଠି ଅଛି? ଆଉଥରେ ପଢ଼ିଦିଅ, ମନେ ରହିଯାଉ। ଆର୍ ୟୁ ବି ବି ଇଆର୍।
ଭେରି ଗୁଡ୍। ମଝିଟା ସୁନା ଝିଅଟା, ତାପରେ ରବର କାଟିଲନି ସେଟା, ରବର କାଟିଲି। ଆଉ କ'ଣ ରହିଲା? ଆଉ ଫାଷ୍ଟ ଆଡ଼େ ଦେଖିନୁ, ଏବେ ମୁଁ ଯେଉଁ ୱାର୍ଡ଼ ଗୁଡ଼ା ଦେଇଛି ସେ ୱାର୍ଡ଼କୁ ଚେକ୍ କରୁନୁ। ଫାଷ୍ଟରେ କ'ଣ ଲେଖା ହେଇଛି? ସୁପ୍, SOUP। ପାଇଲୁନି? କାଇଁ ମୁଁ କେଉଁଠି ପାଇଛୁ? ସେଇଟା ତ ମୁଁ ଲେଖିଛି, ତୋ ବକ୍ସରୁ ପାଇଲୁଣି କି ନାହିଁ? SOUP। ହଁ ରେ, ହଁ ହଁ ହଁ, ପାଇଗଲା। କାଟିଦେ ସୁପ୍। ଆଉ କ'ଣ ରହିଲା? ଆଉ କ'ଣ? ହଁ, ଦୁଇଟା ରହିଲା। ଖୋଜ ଖୋଜ ଖୋଜ, କେଉଁଠୁ ଲୁଚି ଗଲେ? ଲୁଚି ନାହାନ୍ତ, କାଇଁ କାମୁଡ଼ିବୁଲୁ ତାକୁ? ଖୋଜ ଖୋଜ, ଲେଟ୍ ହେଉଛି। କେଉଁଠି ମିଳିଲା? GHEE କେଉଁଠି? ୱାଓ, ଭେରି ନାଇସ୍ ମୋ ଝିଅ, ଟ୍ୟାଲେଣ୍ଟେଡ଼। ହଁ, SAUCE। SAUCE ସସ୍। ସସ୍ ସସ୍। ଆଉ କିଛି ନୂଆ ୱାର୍ଡ଼ ତିଆରି କରିପାରିବ କ'ଣ ଦେଖିଲ? କର ମୋ ମାଆଟା, କର କର, କରିବୁନି? ମୁଁ ତେବେ କହିଦେଉଛି। ଅଛି ଅଛି, ଏନ୍ରେ ତଳ ଲାଇନ୍ରେ ଅଛି, ପୁରା ତଳ ଲାଇନ୍କୁ, ଏନ୍କୁ ଷ୍ଟାର୍ଟ ଅଛି, ଏନ୍ରେ ଗୋଟେ ୱାର୍ଡ଼ ଅଛି। ଇଏନ୍ ନାଇଁ, ଲାଷ୍ଟକୁ ଲାଷ୍ଟକୁ ଲାଷ୍ଟ, ଯେଉଁ NEW ଦେଖେ, NEW ନୂଆ ୱାର୍ଡ଼ କେତେଟା ତିଆରି କରିବୁ? ହଁ, ଦେଖିଛୁ ତ, କାଇଁ କରିପାରିଲୁ? କରିଦେ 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 କରିଦେ। ହଁ, ମୋ ଝିଅ ସୁନା ଝିଅ, NEW କ'ଣ ହେଇଗଲା? ଲେଖେ, ୱାନ୍ ଲେଖିବୁ, ନ୍ୟୁଟା ଲେଖିଲୁନୁ, ତୁ ନିଜେ ତିଆରି କଲୁ, ମୁଁ କରିନଥିଲି। କରିଦେ, ଲେଖେ, ତୋର ଲେଖା ପ୍ରାକ୍ଟିସ୍ ହଉ। କାଟିଦେ, ନ୍ୟୁଟା ଲେଖିବୁ, ଆଉ କ'ଣ ୱାର୍ଡ଼ ପାଉଛୁ ଯଦି ଲେଖିପାରିବୁ। ତାପରେ EXTRA, EX, ମୁଁ ତ ଏକ୍ସ ଟୋଟାଲ ହିଁ ଦେଇନି ଏଠି ଏକ୍ସଟ୍ରା। ଆଉ ଦେଖେ ଦେଖେ କ'ଣ ଅଛି, କ'ଣ ଇରେ, କାଇଁ କ'ଣ ୱାର୍ଡ଼ ରହିଲା? ମୁଁ କହିବି ଦେଖେ, ଥାର୍ଡ଼ ଲାଇନ୍ରେ ଅଛି GEL, ଜେଲ୍ କରିଦେବୁ ତାକୁ ଗୋଟେ, GEL ଗେଲ। ତାପର ଲାଇନ୍ରେ CEL, ସେଲ୍ ଅଛି। ତାପରେ SIL, ହିଲ୍ ଅଛି। ଆଉ କ'ଣ ଲେଖିବୁ ଲେଖେ, କେଉଁଟା ପାଉଛୁ? HIL, HIL ହିଲ୍ ହେବା କଥାଟା, ଗୋଟେ ଏଲ୍ ରହୁଛି। ଆଉ ଆଉ ସେମିତି କ'ଣ ୱାର୍ଡ଼ ଅଛି? ସିକ୍ସ ଲାଇନ୍ରେ ଅଛି ରଫ୍, RUB ରଫ୍, ରବର ଯେଉଁ ଲେଖିଥିଲେ ସେଥିରେ ରଫ୍, RUB ରଫ୍ ମାନେ ଘଷିବା। ତ ଠିକ୍ ଅଛି, ତୋ ୱାର୍ଡ଼ ସବୁ ଦିଅ ବନେଇ ସାରିଲୁଣି, ଏବେ ଦୁଇଟା ଥ୍ୟାଙ୍କ ୟୁ କହିଦେଲୁ ମୋତେ, ତୋତେ ଯେଉଁ ଗେମ୍ ଦେଲି ମୋତେ ଥ୍ୟାଙ୍କ ୟୁ କହ।
କହିବୁନୁ ଲୋ ନା କାଇଁ କହିବୁ ନା କହିବୁନୁ ନା ଲୋ କାଇଁ ବା ଏ ନାଇଁ ବା ଆରେ କାଇଁ କହିବୁନୁ ଏ କହିବିନି ତ କାଇଁ ମୁଁ କ'ଣ ତୋତେ ମାରୁଛି କେଉଁଦିନ ମାରିଛି କାଲି ସତ କଥା କହୁଛୁ ମୋଦିଙ୍କୁ ତାହେଲେ ଗୋଟେ ଚିଠି ଲେଖମା ଝିଅ ତୁ ବିଲେଇ ଗୋଟେ ସୁନ୍ଦର ଚିତ୍ରଟେ କରିକି ଦେଖିଲୁ ଦେହା ଗଣେଶଟେ ହଉ କି ମୂଷାଟେ ହଉ ଯାହା କହିଲି ମୁଁ ତ କହିଲି ଗଣେଶ ହଉ କି ମୂଷା ହଉ ତୋତେ ଅପସନ୍ ଦେଲି ଆଉ ଚାରିଟା ଅପସନ୍ ଦେଲି ଗୋଟେ ବ୍ରିଞ୍ଜାଲଟେ କଲୁ ବ୍ରିଞ୍ଜାଲ ହ୍ୟାଲୋ ଇଏ କୋଉ ସିଷ୍ଟମରେ ଗୋଟେ ଓଲଟା କରିଛି ମୋ ଝିଅ ହଉ ଥ୍ୟାଙ୍କ ୟୁ ରହୁଛି ବାଏ ବାଏ।